ଆସନ୍ତାକାଲି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ଓଡ଼ିଶାରେ 5 ଗୋଟି ସଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଏବଂ ଏହା ଅନ୍ତର୍ଗତ 35 ଗୋଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 5ଟି ସଂସଦୀୟ କ୍ଷେତ୍ର ଅଧୀନରେ ମୋଟ 79,69,887 ଜଣ ମତଦାତା ନିଜ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 40,33,992 ପୁରୁଷ, 39,35,044 ମହିଳା ଓ 851 ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ମତଦାତା ଅନୁପାତ 1,000 ପୁରୁଷରେ 975 ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରେ 213,129 ଜଣ 18-19 ବର୍ଷ ବୟସର ପ୍ରଥମ ଥର ମତଦାତା, 20-29 ବର୍ଷ ବୟସର 16,98,516 ଜଣ ଯୁବ ମତଦାତା ରହିଛନ୍ତି ବୋଲି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଆମର 30 ବର୍ଷରୁ କମ୍ ଭୋଟରଙ୍କର ସଂଖ୍ୟା ହେଉଛି ମୋଟ ଭୋଟର ସଂଖ୍ୟାର ପ୍ରାୟ 24%, ଏବଂ ଏଇ ଯେଉଁ 5ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଦ ଜେଣ୍ଡର ରେସିଓ, ଓଭରଅଲ୍ ଜେଣ୍ଡର ରେସିଓ ଇଜ୍ 975, ମାନେ ପ୍ରତ୍ୟେକ 1,000 ପୁରୁଷ ଭୋଟରଙ୍କ ପାଇଁ 975 ଜଣ ମହିଳା ଭୋଟର ଅଛନ୍ତି। ଏବଂ ଜେଣ୍ଡର ରେସିଓ ସବୁଠୁ ଭଲ ଆମର ହେଉଛି ଆମର ସୁନ୍ଦରଗଡ଼ ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 1,026। ତାପରେ ହେଉଛି କନ୍ଧମାଳ ପାର୍ଲାମେଣ୍ଟରି କନଷ୍ଟିଚୁଏନ୍ସିରେ, ସେଇଟା ହେଉଛି 994। ତାପରେ ବରଗଡ଼ 988, ବଲାଙ୍ଗୀର 962, ବଲାଙ୍ଗୀର ରାଜ୍ୟ ଆଭରେଜରୁ କମ୍ ଅଛି, ରାଜ୍ୟ ଆଭରେଜ୍ ହେଉଛି 974, ତାଠୁ କମ୍ ଅଛି। ଏବଂ ଆସ୍କା ସେଇଟା ହେଉଛି 917, ଯେଉଁଟା ମଧ୍ୟ ରାଜ୍ୟ ଆଭରେଜଠୁ କମ୍ ଅଛି। ଏଇ 79,69,887 ଜଣ ଭୋଟର, ସେମାନେ 9,162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870, ଏବଂ ଏଇ ଯେଉଁ ଆମର 9,162 ମତଦାନ କେନ୍ଦ୍ର ରହିବ, ସେଥିରୁ 1,041 ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25 ମ୍ୟାନେଜ୍ କରାଯିବ, ଏବଂ ଟୋଟାଲ 1541 ମଡ଼େଲ ପୋଲିଂ ଷ୍ଟେସନ୍ ସ୍ଥାପନ କରାଯିବ। ଏଥିରେ ଆମର ସଖୀ ବୁଥ୍ ଅନ୍ତର୍ଭୁକ୍ତ ଅଛି, PWD ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍, ୟୁଥ୍ ମାନଙ୍କ ଦ୍ୱାରା ମ୍ୟାନେଜ୍ ବୁଥ୍ ଅନ୍ତର୍ଭୁକ୍ତ ଅଛି। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ୍, ତା'ର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ୍ ବା କ୍ରିଟିକାଲ୍ ପୋଲିଂ ଷ୍ଟେସନ୍, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ୍ ମଧ୍ୟ ଇନକ୍ଲୁଡ୍ ଅଛି। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ ବହୁ ପ୍ରଭାବଶାଳୀ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଦେଶର ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଉପନୀତ ହୋଇଛି। ଏସବୁ ଆସନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ବିଜେପିର ଜୁଏଲ ଓରାମ ସୁନ୍ଦରଗଡ଼ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ ତଥା ହକି ତାରକା ଦିଲୀପ ତିର୍କି ଏବଂ କଂଗ୍ରେସ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ରହିଛନ୍ତି। ସେହିଭଳି ବଲାଙ୍ଗୀର ଆସନରୁ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ, ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଅପରପକ୍ଷରେ କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ନିଜ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ତାଙ୍କ ବିପକ୍ଷରେ କଂଗ୍ରେସର ଅମୀର ଚାନ୍ଦ ନାୟକ ଏବଂ ବିଜେପିର ସୁକାନ୍ତ କୁମାର ପାଣିଗ୍ରାହୀ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଆସିକା ସଂସଦୀୟ ଆସନରୁ ବିଜେପିର ଅନିତା ଶୁଭଦର୍ଶିନୀ, ବିଜେଡ଼ିର ରଞ୍ଜିତା ସାହୁ ଏବଂ କଂଗ୍ରେସର ଦେବକାନ୍ତ ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ବରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେଡି ପ୍ରାର୍ଥୀ ପରିଣୀତା ମିଶ୍ର ଏବଂ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଚଳନ କରାଯାଇଥିବା ସି ଭିଜିଲ୍ ଆପ୍ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ରୋକିବା ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହାର ପ୍ରଚଳନ ପରଠାରୁ ଗତ 15 ତାରିଖ ସୁଦ୍ଧା ନିର୍ବାଚନ କମିଶନ 4,24,000 ଅଭିଯୋଗ ପାଇଥିଲେ। ସେଥିମଧ୍ୟରୁ 4,23,908 ଅଭିଯୋଗର ସମାଧାନ କରାଯାଇଛି।
ଅବଶିଷ୍ଟ 409 ମାମଲାର ବିଚାର ଅବ୍ୟାହତ ରହିଛି। ନିର୍ବାଚନରେ କଳା ଟଙ୍କା ଉପଯୋଗ ରୋକିବାକୁ ନିର୍ବାଚନ କମିଶନ କଠୋର ପଦକ୍ଷେପ ନେଉଛନ୍ତି, ଫଳରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ଏପର୍ଯ୍ୟନ୍ତ 8,899 କୋଟି ଟଙ୍କା ମୂଲ୍ୟର ନଗଦ ଅର୍ଥ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଜବତ କରିସାରିଲେଣି। ଏହିସବୁ ସାମଗ୍ରୀ ମଧ୍ୟରେ ମଦ ସହ ଅନ୍ୟାନ୍ୟ ନିଶାଦ୍ରବ୍ୟ, ଦାମୀ ଧାତୁ, ମାଗଣା ଉପହାର ଆଦି ରହିଛି। ସେଥିମଧ୍ୟରୁ 45% ହେଉଛି ନିଶାଦ୍ରବ୍ୟ। ବିଭିନ୍ନ ସରକାରୀ ସଂସ୍ଥା 814,85,00,000 ଟଙ୍କାର ମଦ, 3,958,85,00,000 ଟଙ୍କାର ଅନ୍ୟାନ୍ୟ ନିଶାଦ୍ରବ୍ୟ, 1,260,33,00,000 ଟଙ୍କାର ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଓ 2,006,56,00,000 ଟଙ୍କାର ଉପହାର ସାମଗ୍ରୀ ଜବତ କରିଛନ୍ତି।